ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ହସ ଖୁସିର ସଂସାର କିଏ ଅବା ନ ଚାହେଁ? ହେଲେ ଆଜିର ଏହି ବ୍ୟସ୍ତମୟ ସମୟରେ ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ଟିକେ ହସ ଖୁସିରେ ରହିପାରୁନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ଜିନିଷ କହିବୁ ଯାହାକୁ ଆପଣ ଘରକୁ ଆଣିବା ଦ୍ୱାରା ବା ଆପଣ ଘରେ ରଖିବା ଦ୍ୱାରା ଜୀବନରେ ବହୁତ ସଫଳ ସହିତ ଖୁସି ପାଇବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଯିବା ଆଉ ଜାଣିବା ସେ ଜିନିଷ ବିଷୟରେ। ନମ୍ବର 1, ଯେଉଁ ଘରେ ଅଣ୍ଡା ଭଳି ଧଳା ପଥର ଅଛି, ସେ ଘରକୁ ମା ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ଆସିଥାନ୍ତି ଏବଂ ସେ ଘରେ ସୁଖ ଶାନ୍ତି ବନି ରହିଥାଏ। ଅଣ୍ଡା ଭଳି ଧଳା ପଥର ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତେଣୁ ଆପଣ ନିଜ ଘରେ ଅଣ୍ଡା ଆକାରର ଧଳା ପଥର ନିଶ୍ଚୟ ରଖନ୍ତୁ। ନମ୍ବର 2, ବାସ୍ତୁଶାସ୍ତ୍ର ମତ ଅନୁସାରେ ଯଦି ଘରେ ହଂସ କିମ୍ବା ହରିଣର ଯୋଡ଼ା ରଖିବେ, ତାହେଲେ ଚମତ୍କାରୀ ଲାଭ ମିଳିବ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଏଥିରେ ଦାମ୍ପତ୍ୟ ଜୀବନ ସୁଖୀ ରହେ ଏବଂ ଭାଗ୍ୟ ବି ଖୋଲି ଯାଇଥାଏ। ନମ୍ବର 3, ଧାତୁର କଇଁଛ। ଫ୍ରେଣ୍ଡସ୍, ଆପଣ ଧାତୁର କଇଁଛ ତ ଅନେକ ଜାଗାରେ ଦେଖିଥିବେ। ଆପଣମାନଙ୍କ ପାଇଁ ଏହା ନିହାତି ଜାଣିନେବା ଉଚିତ ଯେ ଯଦି ଆପଣ ରୂପା, ପିତ୍ତଳ କିମ୍ବା କଂସାରେ କଇଁଛ ତିଆରି କରି ଘରେ ରଖିବେ, ତାହେଲେ ବ୍ୟକ୍ତିର ଜୀବନରେ ଭାଗ୍ୟ ଉଦୟ ହୁଏ ଏବଂ ଅଧିକ ଟଙ୍କା ଆସିଥାଏ ସେ ବ୍ୟକ୍ତି ପାଖକୁ। ଆପଣ ନିଶ୍ଚୟ ଏହାକୁ ବନେଇ ଘରକୁ ଆଣନ୍ତୁ। ନମ୍ବର 4, ମୟୂର ପର। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେଉଛୁ ଯେ ମୟୂର ପରକୁ ଭାଗ୍ୟଶାଳୀ ମନାଯାଇଥାଏ। ବତେଇ ଦେଉଛି ଯେ ଯଦି ଆପଣଙ୍କ ଘରେ ମୟୂର ପର ଥାଏ, ତାହେଲେ ପୋକଜୋକ, ସାପ ଏବଂ ଝିଟିପିଟି ଆପଣଙ୍କ ଘରକୁ ଆସନ୍ତି ନାହିଁ ଏବଂ ଭୂତ ପ୍ରେତଙ୍କ ଛାୟା ମଧ୍ୟ ନଷ୍ଟ ହୋଇଯାଏ। ତାହେଲେ ଆପଣ ନିଜ ଘରେ ନିଶ୍ଚୟ ମୟୂର ପଙ୍ଖ ରଖନ୍ତୁ। ନମ୍ବର 5, ଭଗବାନ ଗୌତମ ବୁଦ୍ଧଙ୍କ ଫଟୋ ବା ମୂର୍ତ୍ତି। ଦର୍ଶକ ବନ୍ଧୁ, ଆପଣ ଗୌତମ ବୁଦ୍ଧଙ୍କ ଶୟନ ଅବସ୍ଥାରେ ଥିବା ଫଟୋ ବା ମୂର୍ତ୍ତି ଘରକୁ ଆଣିଲେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ନାଶ ହୁଏ ଏବଂ ଆପଣଙ୍କ ଜୀବନକୁ ହସ ଖୁସିର ଦିନ ଫେରିଆସେ। ସେଥିପାଇଁ ଆପଣ ଘରେ ଗୌତମ ବୁଦ୍ଧଙ୍କର ଶୟନ ଅବସ୍ଥାରେ ଥିବା ମୂର୍ତ୍ତି ବା ଫଟୋ ନିଶ୍ଚୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 5ଟି ଜିନିଷ ଯାହାକୁ ବାସ୍ତୁଶାସ୍ତ୍ର ଅନୁସାରେ ଘରକୁ ଆଣିଲେ ଆପଣ ଜୀବନରେ ବହୁତ ସଫଳ ପାଇବେ ଏବଂ ଆପଣଙ୍କ ଘର ହସ ଖୁସିରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।